ନିଜ ଡେଣା ଉପରେ ବିଶ୍ୱାସ କରି ଆକାଶରେ ଉଚ୍ଚରୁ ଉଚ୍ଚକୁ ଉଡ଼ୁଥିବା ପକ୍ଷୀକୁ ତଳେ ପଡ଼ିଯିବାର ଭୟ ନଥିବା ଭଳି, ନିଜ କର୍ମ ଉପରେ ବିଶ୍ୱାସ ରଖି ଲକ୍ଷ୍ୟ ପଥରେ ଥିବା କର୍ମକୁଶଳ ବ୍ୟକ୍ତି ଜୟ ପରାଜୟର ଉର୍ଦ୍ଧ୍ୱରେ ଥାଏ। ଅକ୍ଳାନ୍ତ ପରିଶ୍ରମ ବୃଥା ହୋଇଯାଏ, ଯଦି ପରିଶ୍ରମଟି ସଠିକ୍ ଦିଗରେ କରାନଯାଏ। ଆଉ ଯଦି ଦିଗ ଠିକ୍ ହୋଇଥାଏ, ତାହେଲେ ଅକ୍ଳାନ୍ତ ପରିଶ୍ରମର ଆବଶ୍ୟକତା ମଧ୍ୟ ଜମାରୁ ପଡ଼ିନଥାଏ। ଜଳର ଶୀତଳତା ପାତ୍ରର ସୁନ୍ଦରତା ଉପରେ ନିର୍ଭର କରେ ନାହିଁ। ଠିକ୍ ସେହିପରି କୌଣସି ବ୍ୟକ୍ତିର ବୁଦ୍ଧି, ଜ୍ଞାନ, ବିବେକ ତାର ସୌନ୍ଦର୍ଯ୍ୟ ଉପରେ ଜମାରୁ ନିର୍ଭର କରେ ନାହିଁ। ଯେପରି ସୂର୍ଯ୍ୟ ଅସ୍ତ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳି ଯାଇଥାଏ, ଠିକ୍ ସେହିପରି ଦୁଃଖ ସମୟରେ ଅତି ଆପଣାର ବୋଲି ଭାବୁଥିବା ଲୋକ ମଧ୍ୟ ଏଠି ନିଜର ଠିକଣା ବଦଳାଇ ଦିଅନ୍ତି। ସଫଳତାର ଶୀର୍ଷରେ ପହଞ୍ଚିବାକୁ ହେଲେ କୌଣସି ପ୍ରମାଣପତ୍ରର ଆବଶ୍ୟକତା ପଡ଼ିନଥାଏ। କେବଳ ନିରନ୍ତର ପ୍ରଚେଷ୍ଟା ହିଁ ଏକମାତ୍ର ମାଧ୍ୟମ ହୋଇଥାଏ। ସବୁଠାରୁ ମୂଲ୍ୟବାନ କ'ଣ ଜାଣନ୍ତି? ସମୟ ଆଉ ସମ୍ପର୍କ। ସମୟ ତାକୁ ଦିଅ, ଯିଏ ତୁମ ସମୟର ମୂଲ୍ୟ ବୁଝିବ। ଆଉ ସମ୍ପର୍କ ତା ସହିତ ରଖ, ଯିଏ ତୁମକୁ ଗୁରୁତ୍ୱ ଦେଉଥିବ। ସୁଖରେ ଥିବା ଲୋକମାନେ ବୁଝନ୍ତି ନାହିଁ କଷ୍ଟ କ'ଣ। ସ୍ୱପ୍ନ ଦେଖୁଥିବା ଲୋକ ବୁଝନ୍ତି ନାହିଁ ବାସ୍ତବତା କ'ଣ। ଆଉ ସ୍ୱାର୍ଥପର ଲୋକମାନେ ବୁଝନ୍ତି ନାହିଁ ସମ୍ପର୍କ କ'ଣ। ଚେହେରାର ସୌନ୍ଦର୍ଯ୍ୟ ଆଇନାରେ ପ୍ରକାଶିତ ହୁଏ, ଆଉ ଅନ୍ତରର ସୌନ୍ଦର୍ଯ୍ୟ ଆଚରଣରେ ପ୍ରକାଶ ପାଇଥାଏ। ସବୁଠାରୁ ସୁନ୍ଦର ସମୟ, ଯେବେ କାହା ଦୁଃଖ ଦେଖି ଭଗବାନଙ୍କୁ ପ୍ରାର୍ଥନା କର। ସବୁଠାରୁ ସୁନ୍ଦର ହୃଦୟ, ଯେବେ ନିସ୍ୱାର୍ଥପର ଭାବେ ଅନ୍ୟକୁ ସାହାଯ୍ୟ କର।